দেখাবে? সম্পর্ক আমার ন ভাঙ্গ কেবে সম্পর্ক আমার যপথিবি তোমার নাম শ্রীহরি ধারি Thank you.
ଦର୍ଶକ ସମାଜ ଏହି ହେଉଛି ଆକର୍ଷଣୀୟ କଥା, ଜୀବନ ମରଣ ବ୍ରହ୍ମସୁତିକା ଜୀବନ୍ତ ଲୋକର ଜିହ୍ମଛେଦର କଥା। ଏ ଯେଉଁ ପିଲା ମୋର କଥା ସାମାନ୍ୟ ଅମାନ୍ୟ କରିବାରୁ, ମୋ କଥାରେ ସାମାନ୍ୟ ଭୁଲ କରିବାରୁ ମୁଁ ତାକୁ କେତେ ବଡ଼ ଗୋଟେ ପନିସମେଣ୍ଟ ଦେଇଛି ଆପଣମାନେ ସମସ୍ତେ ଦେଖି ପଡ଼ିଥିବେ। ଦୁଇଟା ରୁହାରେ ତିଆରି ସ୍ପୋକୁ ମୁଁ ସତକୁ ସତ ତା ଗାଲରେ ଏପଟ ସେପଟ ଫୁଟେଇ ଦେଇଛି। ମୁଁ ସିନା ରାଗକୁ କଣ୍ଟ୍ରୋଲ କରିନେବାରେ ତାକୁ ଏତେ ବଡ଼ ଗୋଟେ ଦଣ୍ଡ ଦେଇଛି। ମୋ ଭୁଲ ପାଇଁ ମୋ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏ ପିଲା ଯେଉଁ ଭୁଲ କରିଛି ତା ଭୁଲ ପ୍ରାୟଶ୍ଚିତ ପାଇଁ ତାହୁରି ମାଙ୍କ ନିର୍ଦ୍ଦେଶ ରହିଛି। ତା ଭୁଲକୁ ସୁଧାରି ନେବା ପାଇଁ ତାକୁ ବାର ଦ୍ୱାର ବୁଲି ଭିକ୍ଷା ମାଗିବାକୁ ପଡିବ। ବାର ଦ୍ୱାର ବୁଲି ଏ ଦ୍ୱାର ସେ ଦ୍ୱାର ସେ ଦ୍ୱାର ବୁଲି ଭିକ ମାଗିବାକୁ ପଡିବ। ଏତେ ରାତିରେ ମୁଁ ତ ତାକୁ ବାର ଦ୍ୱାର ବୁଲେଇ ପାରିବିନି ନା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଭିକ ଥାଳି ଧରି ମୁଁ ଆପଣମାନଙ୍କ ପାଖକୁ ପଠାଉଛି। ଆପଣମାନେ ଦେଖିବେ ଯଦି ସଦସ୍ୟ ଫୁଟିଥିବ ତା ଭିକ ଥାଳିରେ ଆପଣମାନେ କିଛି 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 ଦାନ କଲେ ସେଇଟା ତାର ପୂଜା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ପିଲାଟାକୁ ଆପଣମାନେ ହତାଶ କରିବେନି ଦର୍ଶକ ବନ୍ଧୁ, ଗୋଟେ ଭିକ ଥାଳି ଧରି ମୁଁ ପିଲାକୁ ଆପଣମାନଙ୍କ ପାଖକୁ ପଠାଉଛି। ପ୍ରଥମେ ଦେଖନ୍ତୁ ସେ ସ୍ମୃତିଟାକୁ ସତେତା ଗଲେ ଫୁଲା ଯାଇଛି। ଯଦି ହୃଦବୋଧ ହୁଏ ଆପଣମାନଙ୍କର ତା ଭିକ ଥାଳିରେ ଆପଣ ଯାହା କିଛି ଦାନ କରିବେ ସେ ତାର ପୂଜା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ପିଲାକୁ ଆପଣମାନେ ହତାଶ କରିବେ ଦର୍ଶକ। ତୁ ବାଲଟା ଭିଡ଼ିଓ କରିବୁନି ଠିକ୍ସେ, ବଜି ଗୋଟେ କଣ ନଳ ଦେଖୁନା।